ସକାଳର ତିନିଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ନମ୍ବର 1, ଭାରତରେ ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ଖାଇବା ତେଲ। ସରକାର ଆରମ୍ଭ କଲେ ଖାଦ୍ୟ ତେଲ ମିଶନ 11,040 କୋଟି ଟଙ୍କାର ଅନୁଦାନ। ବର୍ତ୍ତମାନଠାରୁ ଭାରତ ରୋଷେଇ ତେଲର ଦର ହ୍ରାସ ହେବାକୁ ଯାଉଛି, କାରଣ କେନ୍ଦ୍ର ସରକାର ରାଷ୍ଟ୍ରୀୟ ଖାଦ୍ୟ ତେଲ ମିଶନ ଅଏଲ ପମ୍ପ ଗୋଟିଏ ନୂଆ ପ୍ରଣାଳୀ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ଦେଶର ଘରୋଇ ଉତ୍ପାଦନ ବୃଦ୍ଧି ହେବ। ଖାଦ୍ୟ ତୈଳ ବୁଧବାର ଦିନ କେନ୍ଦ୍ର ସରକାର କହିଛନ୍ତି, ସେହି ନୂଆ ଇକୋସିଷ୍ଟମରେ 11,040 ନିବେଶ। ନମ୍ବର 2, ସାବଧାନ ରୁହନ୍ତୁ, ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି ହେଉଛି ପାଣି, ଧରିଲା ପୁଲିସ। ଆପଣମାନେ ବି ଠକାମିର ଶିକାର ହୋଇପାରନ୍ତି। ହୁସିଆର ରୁହନ୍ତୁ, ଆପଣଙ୍କ ଘରେ ପହଞ୍ଚିପାରେ ପାଣି ଭର୍ତ୍ତି ଗ୍ୟାସ୍। ଏଥିପାଇଁ ଆପଣ ଅଜାଣତରେ ଦୁର୍ଘଟଣାର ଶିକାର ହୋଇପାରନ୍ତି। ଏଭଳି ଗ୍ୟାସ୍ ସିଲିଣ୍ଡରରେ ପାଣି ଭର୍ତ୍ତି କରୁଥିବା ଏହି ଗ୍ୟାଙ୍ଗକୁ ଝାରସୁଗୁଡ଼ା ପୁଲିସ ଠାବ କରିବା ପରେ ଜଣାପଡ଼ିଛି। ନମ୍ବର 3, ଖୋଲିବ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ। ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। 6ରୁ 8 ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ 23 ଅଗଷ୍ଟରୁ ଖୋଲାଯିବ। 1ରୁ 5 ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ସେପ୍ଟେମ୍ବର 1ରୁ ଖୋଲାଯିବ। ଉତ୍ତରପ୍ରଦେଶରେ କରୋନା ନିୟନ୍ତ୍ରଣ ହେବା ପରେ ସରକାର ସାଧାରଣ ଜୀବନକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କ୍ରମରେ ରାଜ୍ୟର କୋଭିଡ୍ ପ୍ରୋଟୋକଲ୍ ଅନୁଯାୟୀ ଛୋଟ ପିଲାମାନଙ୍କ ପାଇଁ କ୍ଲାସ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଟିମ୍ 9 ସହିତ ଏକ ବୈଠକ କରିଛନ୍ତି। ରକ୍ଷାବନ୍ଧନ ପରେ 23 ଅଗଷ୍ଟରୁ 6ରୁ 8 ତାରିଖ ପର୍ଯ୍ୟନ୍ତ ଏବଂ 1 ସେପ୍ଟେମ୍ବରରୁ 1ରୁ 5 ପର୍ଯ୍ୟନ୍ତ ବିଦ୍ୟାଳୟ ଆରମ୍ଭ ହେବ। ଏ ବାବଦରେ ନିର୍ଦ୍ଦେଶାବଳୀ ଜାରି ରଖିବା ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।